ନୂଆଗଡ଼ ଗ୍ରାମରେ ପଶ୍ଚିମାଞ୍ଚଳ କଳାକାର ମହାସଂଘ ବରଗଡ଼ ଓ ନୂଆଗଡ଼ ମା ଲେହନେଶ୍ୱରୀ କଳା ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମ୍ବଲପୁରୀ ଦିନ ପାଳିତ। ଭଟଲି ବ୍ଲକ ନୂଆଗଡ଼ ଗ୍ରାମରେ ପଶ୍ଚିମାଞ୍ଚଳ କଳାକାର ମହାସଂଘ ବରଗଡ଼ ଓ ନୂଆଗଡ଼ ମା ଲେହନେଶ୍ୱରୀ କଳା ଓ ସାଂସ୍କୃତିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସମ୍ବଲପୁରୀ ଦିନ ମହାସମାରୋହରେ ପାଳିତ ହୋଇଥିଲା। ପ୍ରଥମେ ମା ଲେହନେଶ୍ୱରୀ ଓ ମା ସମଲେଇଙ୍କୁ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇ ସାଂସ୍କୃତିକ ସମାରୋହ ଉଦ୍ଘାଟନ କରାଯାଇଥିଲା। ବୈରାଗୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସରପଞ୍ଚ ଦୁର୍ବାସା ପ୍ରଧାନ, ନେହେରୁ ସରାପ କିରଣ ମିଶ୍ର, ଗୋପାଳ କୃଷ୍ଣ ଦାସ, ଡକ୍ଟର ତପସ୍ୱିନୀ ଗୁରୁ, ଅକ୍ଷୟ ଭୋଇ, ଦାସରଥୀ ସାହୁ, ଋଷିକେଶ ଭୋଇ, ମୁନ୍ସି ପାତ୍ର, ଆନନ୍ଦ ସାହୁ, କଳାକାହ୍ନୁ ଚୌହାନ, ଜଗଦୀଶ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭୋଜପୁରୀ ଦୁଲଦୁଲି ବାଜା, କନକବିରାର ପଞ୍ଚରସି, ନୂଆଗଡ଼ର ଡଣହା ନାଚ ସହିତ ଲେହନେଶ୍ୱରୀ ନୃତ୍ୟ ନାଟିକା ଓ ରାମଲୀଳା ଅଭିନୀତ ହୋଇଥିଲା। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମଣ୍ଡା, କାକରା ପିଠା ଓ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଇ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ବ୍ରହ୍ମା ପାତ୍ର, ସହଦେବ ଭୋଇ, ଅଶୋକ ରଣା, ଅଶୋକ ସାହୁ, ଜୟନ୍ତ ସାହୁ, ଗୌରବ ବିଶ୍ୱାଲ, ଧର୍ମଦେବ ଖମାରୀ ପ୍ରମୁଖ ସହଯୋଗ କରିଥିଲେ। ଡାଙ୍ଗରେ ମୋ